ଲାଇଫରେ ସବୁବେଳେ ଆମେ ଚ୍ୟାଲେଞ୍ଜ ନେବା, ଅନକମ୍ଫର୍ଟେବୁଲ ହେବା, ତାହେଲେ ଆମେ ଲଙ୍ଗ ଟର୍ମରେ କମ୍ଫର୍ଟେବୁଲ ହେବା। ମାନେ ନିଜକୁ କମ୍ଫର୍ଟ ଜୋନରୁ ବାହାର କରିକି ଯେତେ ଆମେ ରିସ୍କ ଜୋନରେ ପକେଇ ପାରିବା, ରିସ୍କରୁ କେମିତି ଆମେ ବାହାରି ପାରୁଛେ, ଦାଟ ଇଜ୍ ହେଉଛି ଆମର ମାନେ ମାନେ ସେଇଟା ହେଲା ଭଲ, ଆଉ ସେଇଟା ହିଁ ହେଉଛି ଟେକ୍ନିକ୍। ଆଉ ସେଇଟା ହେଉଛି ଆପଣ ଆନ୍ସର, ଯେଉଁଟା ଆପଣ କହୁଥିଲେ ନା ପିଲାମାନେ ଏମିତି ସବୁ କରୁଛନ୍ତି, ସେ ଯଦି ଏଇ ଆଟିଟ୍ୟୁଡ୍ଟା ପଳେଇ ଆସିବ ସେ ବୁଝିପାରିବେ କି ଆମେ ଗୋଟେ ଭୁଲ ଡିସିସନ ନେବାକୁ ଯାଉଛେ, ଆମେ ଆକୁ ଟ୍ୟାକଲ୍ କରିପାରିବା। ତ ଏଇଟା ହେଉଛି ଆନ୍ସର, ରାଇଟ୍। ତ ଆଉ ଥରେ ଆଗକୁ ଯିବା, ସବୁବେଳେ ଆପଣ ବଡିରେ ବହୁତ ଏନର୍ଜି ଥାଏ, ପାୱାର ଥାଏ, ତାକୁ ଟ୍ୟାପ୍ କରିବା କଥା। ଏବେ ହାତକୁ ଷ୍ଟ୍ରେଚ୍ କରିବେ, କରିକି ନାକକୁ ତଳେ ଲଗେଇବେ। ଯଦି କଷ୍ଟ ହେଉଛି ଧୀରେ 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 ଚେଷ୍ଟା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ତଳକୁ ଯାଇପାରୁଛନ୍ତି ସେ ପର୍ଯ୍ୟନ୍ତ ଯାଆନ୍ତୁ, ଆଉ ଧୀରେ ଧୀରେ ଆପଣ ହାତକୁ ପୁରା ଷ୍ଟ୍ରେଚ୍ କରିବେ ଏବଂ ଆପଣଙ୍କର କହୁଣି ପୁରା ସିଧା ରହିବ, ଆଉ ଦେଖନ୍ତୁ ଆପଣ ବଡି ପୁରା ଷ୍ଟ୍ରେଚ୍ ହେବ। ଆଉ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍ କମ୍ପ୍ଲିଟ୍ ପୋଶ୍ଚର୍ ଷ୍ଟ୍ରେଚିଂ ପାଇଁକି, ଆଉ ଯାହାଦ୍ୱାରା ଆପଣଙ୍କର ଷ୍ଟାବିଲିଟି ବଢ଼ିଥାଏ, ପ୍ଲସ୍ ଆପଣଙ୍କର ଷ୍ଟ୍ରେନ୍ଥ ଷ୍ଟାମିନା ପ୍ଲସ୍ ଫ୍ଲେକ୍ସିବିଲିଟି ବଢ଼ିଥାଏ। ଏଇଟା ଗୋଟେ ହେଲା। ସବୁବେଳେ ଆମେ ଆଡ଼ଭାନ୍ସ ଲେବୁଲ୍କୁ ଧୀରେ ଧୀରେ ଯିବା, କାରଣ କେତେ ଦିନ ପରେ ଦେଖିବେ ଯେଉଁ ଏକ୍ସରସାଇଜ୍ ଆପଣ କରୁଥିଲେ 25-30 ଦିନ ତଳେ ସେଇଟା ଇଜି ଲାଗିବ। ତା'ର ନେକ୍ସଟ ସବୁବେଳେ କ୍ୱେଶ୍ଚନ୍ ପଚାରିବ, ନେକ୍ସଟ କ'ଣ, ରାଇଟ୍। ତ ଏବେ ତିତିଲି ଆସନ ହେଇଗଲା, ଏବେ ଆମେ ଗୋଟେ ଆଉ ଗୋଟେ ସିମ୍ପଲ୍ ଆସନ କରିପାରିବା, ସେଇଟା ହେଉଛି ଆମର ଚାଇଲ୍ଡ ପୋଶ୍ଚର୍, ଚିଲଡ୍ରେନ୍ ମାନଙ୍କ ପାଇଁ ବାଲାସନ। ଓକେ, ଆଉ ଏଇଟା ବହୁତ ସିମ୍ପଲ୍, ଏଇଟା ସମସ୍ତେ କରିପାରିବେ। କଲାବେଳକୁ ଖାଲି ଗୋଟେ ଜିନିଷ ରଖିବେ କି ଆପଣଙ୍କର ହିପ୍ସ ଆପଣଙ୍କ ପାଦ ଉପରେ ରହିବ, ବଡିକୁ ଉଠେଇବେନି, ବଡିରୁ ନ ଉଠେଇକି ଆମେ କେମିତି ଷ୍ଟ୍ରେଚ୍ କରିପାରିବା, ଏଇଟା ସମସ୍ତେ ଆଜ୍ଞା କରିପାରିବେ। ହାତ ଦୁଇଟାକୁ ଆଗକୁ ନେଇଯିବା ଆଉ ଷ୍ଟ୍ରେଚ୍ କରିପାରିବେ, ଯେମିତିକି ଆପଣଙ୍କ ଆଗକୁ ଆପଣଙ୍କ ସାମ୍ନାରେ କିଏ ଠିଆ ହେଇଛନ୍ତି ଆପଣ ହାତ ଦୁଇଟାକୁ ଭିଡ଼ୁଛନ୍ତି, ପୁରା ଷ୍ଟ୍ରେଚ୍ କରନ୍ତୁ, ପୁରା ଷ୍ଟ୍ରେଚ୍ କରନ୍ତୁ। ଆପଣଙ୍କ ଦେଖନ୍ତୁ ସୋଲ୍ଡର ଭିଡ଼ି ଭିଡ଼ିକି ଆଗକୁ ଯାଉଛି, ପୁରା ଫିଲ୍ କରନ୍ତୁ, ଏବଂ ହିପ୍ସକୁ ଆପଣ ପାଦ ଉପରେ ରଖନ୍ତୁ, ମାନେ ଲୋୟର୍ ବଡିଟାକୁ ପାଦ ଉପରେ ଆପଣ ରଖିଥାନ୍ତୁ, ପାଦ ତାକୁ ଉଠେଇବେନି, ନିଶ୍ୱାସକୁ ପୁରା ଷ୍ଟ୍ରେଚ୍ କରି ହାତକୁ ଷ୍ଟ୍ରେଚ୍ କରନ୍ତୁ, ଆମେ ନିଶ୍ୱାସକୁ ଛାଡ଼ି ଛାଡ଼ି ଦିଅନ୍ତୁ। ଓକେ, ରିଲାକ୍ସ, ବଢ଼ିଆ ଲାଗୁଥିବ। ଦେଖନ୍ତୁ ଯେକୌଣସି ପୋଶ୍ଚର୍ ଏକ୍ସରସାଇଜ୍ କରିସାରିଲା ପରେ, ଆସନ କରିସାରିଲା ପରେ ଆପଣ ଟିକେ ରିଲିଫ୍ ଲାଗୁଛି ନା ନାହିଁ? ନିହାତି ଭାବରେ, ଯେତେବେଳେ ପୋଶ୍ଚର୍ଟା ଠିକ୍ ରହୁଛି ଆଉ ଯେତେବେଳେ ବଡି ପୁରା ଷ୍ଟ୍ରେଚ୍ ହେଉଛି, ଅଟୋମେଟିକ୍ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି। ତାପରେ ଆପଣ ନିଶ୍ୱାସ ନେଇସାରିଲା ପରେ ଯେତେବେଳେ କଷ୍ଟଟା କରୁଛନ୍ତି, ତାପରେ ରିଲିଜ୍ ଯେତେବେଳେ ହେଇଯାଉଛି ଏନର୍ଜିଟା, ତାପରେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ସେଇଟା ହିଁ ଦରକାର, ସେଇଟା ହେଉଛି ଆନନ୍ଦ, ଦ୍ୟାଟ୍ ଇଜ୍ ପିସ୍ଫୁଲନେସ୍। ଆଉ ଥରେ କରିବା, ଆଉ ଥରେ ନିଶ୍ୱାସ ନେଇକି ନିଶ୍ୱାସ ତଳେ ଫେରେ ଛାଡ଼ିବା, ହାତକୁ ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟ୍ରେଚ୍ କରିପାରିବେ ଯେଉଁ ପର୍ଯ୍ୟନ୍ତ, ଖାଲି ଗୋଟେ ଜିନିଷ ମୁଁ ଆଉ ଥରେ ବାରମ୍ବାର କହି ରଖେ କି ଆପଣଙ୍କର ହିପ୍ସଟା ରଖିବେ ନିଜ ପାଦ ଉପରେ, ମାନେ ଲୋୟର୍ ବଡିକୁ ଉଠେଇବେନି, ପୁରା ଷ୍ଟ୍ରେଚ୍ କରିକି ରଖିଥିବେ ଏବଂ ହାତକୁ ଆଗକୁ ନେଇ ନେଇ ଚାଲୁଥିବେ ଯେଉଁ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଠିକ୍ ଅଛି। ତା'ପରେ ଆପଣ ନିଶ୍ୱାସ ଛାଡ଼ିବେ, ଏଇଠି ରଖନ୍ତୁ, ଏଇଠି ଆପଣ ମିନିମମ୍ 15-30 ସେକେଣ୍ଡ ରହିପାରିବେ, ଏବଂ ଏଇଟା ଆପଣଙ୍କ ପାଇଁକି ବହୁତ ହିଁ ଲାଭଦାୟକ, ଷ୍ଟ୍ରେଚିଂ ଆଉ ଫ୍ଲେକ୍ସିବିଲିଟି ବଢ଼ିଥାଏ, ପ୍ଲସ୍ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଡେଭଲପ୍ ହୁଏ। ଆଉ ଏଇଟା ଗୋଟେ ଏତେ ସହଜ ଆସନ, ସମସ୍ତେ ଏହାକୁ କରିପାରିବେ। ଓକେ, ରିଲାକ୍ସ, ଯେମିତି ଆମେ ଯାଇଥିଲା ସେମିତି ଧୀରେ ଧୀରେ ଆମେ ଆସନକୁ ଆସିବା। ଆମେ ଯଦି ସ୍ଲୋ ଯାଇଥିଲେ ସ୍ଲୋ ଆସିବା, ତରତର ହେବନି କେବେ, ଆଉ ଧୀରେ ଧୀରେ ଆମେ ଏନର୍ଜି କ୍ରିଏଟ୍ କରିପାରିବା। ତାପରେ ଆମେ ଆଉ ଟିକେ ନେକ୍ସଟ ଆସନ କରିଦେବା, ନିହାତି ଭାବରେ। ଓକେ, ଦର୍ଶକ ବନ୍ଧୁ ମନେ ରଖିବା ଦରକାର ଯେ ଏଇଟା ପିଲାମାନଙ୍କ ପାଇଁ କରାଯାଉଛି, ଯୋଉ ପିଲାମାନେ କି ନକରାତ୍ମକ ଦିଗ ଆଡକୁ ଯାଉଛନ୍ତି, ଇଏ ବାଲାସନ ଅଦର ଚାଇଲ୍ଡ ପୋଶ୍ଚର, ଏଇଟା ପିଲାମାନଙ୍କ ଆସନ, କିନ୍ତୁ ଆମେ ସମସ୍ତେ କରିପାରିବା, ଏଇଟା ଫ୍ରି ସମସ୍ତ ପାଇଁ। ଓକେ, ତାପରେ ଏବେ ଆମେ ଟିକେ କରିବା ଫ୍ରଣ୍ଟ ସ୍ଟ୍ରେଚିଂ, ପଶ୍ଚିମୋତ୍ତାନ ଆସନ। ଏଇଟା ହେଉଛି ଗୋଟେ ଫ୍ଲେକ୍ସିବିଲିଟି ପାଇଁ ଏକ୍ସରସାଇଜ୍ ପିଲାମାନଙ୍କ ପାଇଁ, ଆଉ ପିଲାମାନେ ବହୁତ ଜଲ୍ଦି କରିପାରିବେ ଏଇଟା, କାରଣ ତାଙ୍କର ବୋନ୍ସ ଆଉ ତାଙ୍କର ଫ୍ଲେଶ୍ ବହୁତ ଟେଣ୍ଡର୍ ଥାଏ, ଫ୍ଲେକ୍ସିବିଲିଟି ବହୁତ ତାଙ୍କର ଅଧିକ ଥାଏ, ଯେଉଁମାନେ ଏଜ୍ ଯେତିକି ବଢ଼ି ବଢ଼ିଯିବ ସେଇଟା କମି କମିଯାଏ, ତ ତାଙ୍କ ପାଇଁ ଏଇଟା ଇଜି ହେବ। ନିଶ୍ୱାସ ନେବା, ଯେତେ ନିଶ୍ୱାସ ଜୋର ନେଇପାରିବ, ନିଶ୍ୱାସ ନେଇକି ଖାଲି ଷ୍ଟ୍ରେଚ୍, ଖାଲି ଆଣ୍ଠୁ ଭାଙ୍ଗିବେନି, ଚେଷ୍ଟା କରିବେ, ମୁଁ ସବୁବେଳେ କହିଛି ଆଣ୍ଠୁକୁ ସିଧା ରଖିବେ ଏବଂ ମିନିମମ୍ ଚେଷ୍ଟା କରନ୍ତୁ କି ଆପଣଙ୍କର ବୁଢ଼ା ଆଙ୍ଗୁଠିକୁ ଛୁଇଁବା ପାଇଁକି, ଠିକ୍ ଅଛି। ଆଉ ଥରେ ଯିବା, ଆଉ ସବୁବେଳେ ପୋଶ୍ଚର୍ ହେଉଛି ଇମ୍ପୋର୍ଟାଣ୍ଟ, ଲୋକମାନେ ଏମିତି କରନ୍ତୁ ଖୁଜା ହେଇକି, ହଞ୍ଚ ବ୍ୟାକ୍ ହେଲେ ଅସୁବିଧା ହେଇଯିବ। ଆପଣ ସବୁବେଳେ ବ୍ରିଦ୍ ଇନ୍ କରିକି ଯେଉଁ ବ୍ରିଦ୍ ଆଉଟ୍ କରିବେ, ଆଗ ବଡି ଆପଣଙ୍କ ଆଗକୁ ପଳାଇଆସିବ, ବାସ୍ ଏମିତି ରଖନ୍ତୁ, ଆଗକୁ କରୁନାହାନ୍ତୁ, ଷ୍ଟ୍ରେଚ୍। ଆପଣ ଫିଲ୍ କରିପାରୁଛନ୍ତି ଗୋଟେ ପ୍ରେସର୍ ଆସୁଛି ଗୋଡ଼ରେ, ଗୋଡ଼ ଟାଣି ହେଇଯାଉଛି, ରାଇଟ୍। ତ ବ୍ରିଦ୍ ଆଉଟ୍ କରିକରି ଯାଆନ୍ତୁ, ଏବଂ ଆଉ ଥରେ ବ୍ରିଦ୍ ଇନ୍, ନିଶ୍ୱାସ ଛାଡ଼ି ଦିଅନ୍ତୁ, ବାସ୍
आंठुक सीधा रखा पूरा आंठुक सीधा रखा मैक्सीम ट्राए करवा जो जदि आपणकर पाद आप छुई पार ना आंगुठी सहित ताले जमा व्यस्त हेनी जदि प्राक्टिस करेंगे आज का पदन देखिए टच करेंगे केवे धैर्य हरइबे ठीक अच्छे योगा द्वारा मो धैर्य भी बढ़ी था पेसेंस बढ़ी था। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।